ସେମାନେ ଯେତେବେଳେ ମ୍ୟାରେଜ୍ କରିଥିଲେ ବାଜା ବାଣ ଫୁଟେଇ ବହୁତ ବଡ଼ କଥା। ଆଉ ଆମ ଓଡ଼ିଶାରେ ଯଦି ଆପଣ ଦେଖିବେ ନମ୍ବର ୱାନ୍ ବାହାଘର ଯେଉଁଟା ଯଦି କୁହାଯିବ ହାଇଏଷ୍ଟ ସେଲିବ୍ରିଟି ଲାଇଭ୍ ଟେଲିକାଷ୍ଟ ହେଉଥିଲା ଟିଭିରେ ଏବଂ ଆପଣ ଖବରକାଗଜର ତା ପରଦିନ ଶିରୋନାମା ପାଲଟିଥିଲା ଯଥା ରାବଣସ୍ୟ ମନ୍ଦୋଦରୀ ଯଦା ରାମସ୍ୟ ସୀତା ଯଥା ଅନୁଭବସ୍ୟ ବର୍ଷା। ଯେତେବେଳେ ଏଇଭଳି ଗୋଟେ ବାହାଘର ଗୋଟେ ମାନେ ଏକ୍ଜାମ୍ପଲାରୀ ଯେଉଁଟାକୁ ଆମେ କହୁଛେ ଗୋଟେ ମାନେ ଯେଉଁଟା କୁହାଯିବ ଗୋଟେ ଅନନ୍ୟ ଜିନିଷଟେ ଭାଙ୍ଗିଗଲେ ଆକ୍ଚୁଆଲି ବହୁତ କଷ୍ଟଦାୟକ। ଏଇଟା ଗୋଟେ ବିରାଟ ବଡ଼ ଭଲ ଜିନିଷ ନୁହେଁ। ପରିବାର ଦେଖନ୍ତୁ ତାଙ୍କର କାହାର କିଛି ହେବନି। ମିଡ଼ିଆ ନ୍ୟୁଜ୍ କରିବ, ଓକିଲ ତାଙ୍କର ସେ କେସ୍ କରିବେ, କୋର୍ଟ ଜଜ୍ମେଣ୍ଟ କରିବ, ପୋଲିସ ତାହା କାମ କରିବ। କିନ୍ତୁ ଯେଉଁ ଲୋକର ପରିବାରଟା ଭାଙ୍ଗିଗଲା, ଦାଣ୍ଡରେ ପଡ଼ି ହାଟ ନିଲାମ ହୋଇଗଲା, ଜୀବନର ଯେଉଁ 10 ବର୍ଷ କାଳ ଜୀବନରୁ ଯେଉଁ ପଳେଇଗଲା ସେଇଟାକୁ ଆସିବନି। ଅନୁଭବ ମହାନ୍ତି ହୁଅନ୍ତୁ, ଯେତେବେଳେ ସେ ବାହା ହୋଇଥିଲେ ବର୍ଷାଙ୍କୁ, ସେ କେବେ ବି ଚିନ୍ତା କରିନଥିବେ ଯେ ତାଙ୍କର ଛାଡ଼ପତ୍ର ହେବ, ଏତେ ଖୁସିରେ ସେ ବାହା ହୋଇଥିଲେ ବୋଲି। ପର ମୁହୂର୍ତ୍ତରେ ତାଙ୍କ ଅନ୍ୟ ଯେଉଁ ଥାର୍ଡ଼ ପାର୍ଟି ଯେତେବେଳେ ଯେଉଁ ପରିବାର ଭିତରେ ଯେତେବେଳେ ହଜବ୍ୟାଣ୍ଡ ୱାଇଫ୍ ଭିତରେ ଥାର୍ଡ଼ ପାର୍ଟି ଯେତେବେଳେ ଏଣ୍ଟ୍ରି କରିବ, ଆପଣ ଯଦି ଦେଖିବେ ସେ ପରିବାରଟା ଡେଷ୍ଟ୍ରୟ ହୋଇଯିବ, ସେ ପରିବାରଟା ମାନେ ସଷ୍ଟେନ୍ କରିବନି ଯଦି ଆପଣ ଦେଖିବେ। ତେଣୁ ଏଠି ନିଶ୍ଚିତ ଭାବରେ ମଧ୍ୟ ଥାର୍ଡ଼ ପାର୍ଟି ଏଣ୍ଟ୍ରି ହୋଇଛି କେଉଁଠି ନା କେଉଁଠି, ଯଦିଓ ସେଇଟାକୁ ସରପ୍ରାଇଜ୍ ସମସ୍ତେ ରଖୁଛନ୍ତି, ଏଣ୍ଟ୍ରି ତ ନିହାତି ହୋଇଛି। ତାଙ୍କ ଭିତରେ ଯଦି ଆଫେକ୍ସନ୍ ନଥିଲା, ଭଲ ପାଇବା ନଥିଲା, ପ୍ରେମ ସମ୍ପର୍କ ନଥିଲା, ତାହେଲେ ସେମାନେ ବାହା ହେଉଥିଲେ କାହିଁକି? ବାହା ହେଇଛନ୍ତି ମାନେ କେଉଁଠି ନା କେଉଁଠି ତାଙ୍କ ଭିତରେ ମାନେ ଯେଉଁ ଭଲ ପାଇବାଟା ପୁରା ମାନେ ଡେପ୍ଥ ଅଧିକା ଥିଲା, ତେଣୁ ନିଶ୍ଚିତ ବାହା ହୋଇଥିଲେ। ଏବଂ ଭାଙ୍ଗିଗଲା ପରେ ମ୍ୟାରେଜ୍ଟା ନିଶ୍ଚିତ ଭାବରେ ଏଇଟା ଗୋଟେ ଦୁଃଖର କଥା। ଖୁସିର କଥା ଯଦି ଆପଣ କହିବେ, ଖୁସିଟା ଏଥିପାଇଁ ଯେ ଦୀର୍ଘ 10 ବର୍ଷ କାଳି ଯେଉଁ ନ୍ୟାୟିକ ଲଢ଼େଇ ଲଢ଼ୁଥିଲେ ବୋଥ୍ଆର୍, ସେଥିପାଇଁ ହିମୁଲେସନ୍ ହେବାକୁ ପଡ଼ିଛି ବୋଥ୍ଙ୍କୁ। ଆରେ ସେମାନେ ସେଲିବ୍ରିଟି, ତାଙ୍କୁ ଲୋକ ଦେଖିବା ପାଇଁ ଗୋଟେ ଷ୍ଟେଜ୍ରେ ସେମାନେ ଠିଆ ହେବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଲୋକ ଖର୍ଚ୍ଚ କରିକି ତାକୁ ଡାକିକି ନେଉଛନ୍ତି ସେଲିବ୍ରିଟିମାନଙ୍କୁ। ଗୋଟେ ଦୋକାନଟେ ଇନାଗୁରେସନ୍ କରିବା ପାଇଁ 50,000 ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ସେ ନେଇ ଗୋଟେ ରିବନ୍ଟେ ଖାଲି ରିବନ୍ ଫିତା କାଟିବା ପାଇଁ ନେଉଛନ୍ତି। ହୁଏରାଜ ସେମାନେ କୋର୍ଟ ଭିତରେ ମାନେ ଆଜ୍ ୟୁଜୁଆଲ୍ ଜେନେରାଲ୍ ପବ୍ଲିକଙ୍କ ଭଳିଆ ବୁଲୁଛନ୍ତି, ବାୟା ବାୟାଙ୍କ ଭଳିଆ ଡାଇରେକ୍ସନ୍ ଦେଉଛନ୍ତି, ଓକିଲ ଡାଇରେକ୍ସନ୍ ଏଇଟା କରିକି ଆଣି ସେ କଲମଟା ନେଇକି ଆସି ଯେଉଁ ଦୁଃଖଦାୟ ଘଟଣା ଏସବୁ ଘଟଣା ଯଦି ଆପଣ ଦେଖିବେ। ଗୋଟେ ଲୋକ ଯେଉଁଭଳି ଭାବରେ ଆପଣ ଯଦି ଦେଖିବେ, ଗୋଟେ ଲୋକ ଯେତେବେଳେ ମାନେ ଯାହାର ଦେହରେ ଗଳୁଛି ଯେଉଁ କ'ଣ ଯେଉଁ ଯେତେବେଳେ ଧୂପକାଠି ଆମେ ଲଗାଉଛେ, ଧୂପକାଠି ଲଗାଇଲା ବେଳେ ଆପଣ ଅନେକ ସମୟରେ ଦେଖିବେ ଅନ୍ୟ ମନସ୍କରେ ହାତରେ ଧୂପଟା ଚେଙ୍ଗି ହେଇଯାଏ, DSLR କାର୍ଡ଼ଟା ଠୁ ଡିଫିକଲ୍ଟ ଠୁ ପେନ୍ଫୁଲ୍। ଆଚ୍ଛା ଆପଣ ଯେତେବେଳେ ଆଉ ଜଣଙ୍କୁ ନିଆଁ ଲଗାଉଛନ୍ତି ତ କେତେ କଷ୍ଟ ହେଉଥିବ। ବର୍ତ୍ତମାନ ଏଇ ଯେଉଁ ଡିଷ୍ଟର୍ବାନ୍ସଟା ଯେତେବେଳେ ପାରିବାରିକ ଡିଷ୍ଟର୍ବାନ୍ସଟା ଯେତେବେଳେ ହୁଏ, ସେତେବେଳେ ଆପଣ ଦୂରରୁ ତ କେହି ଦେଖିପାରନ୍ତିନି ତାଙ୍କୁ କେତେ କଷ୍ଟ ହୁଏ, କିନ୍ତୁ ଭିତରେ ଭିତରେ ପୁଅ ହଉ କିମ୍ବା ଝିଅ ହଉ, ସେ ଏତେ ଗୁମରେଇ ଗୁମରେଇ କାନ୍ଦନ୍ତି, ଆପଣ ବୁଝି ମାନେ ତାକୁ କ'ଣ ଏକ୍ସପ୍ଲେନ୍ କରିବା ଆମ ପକ୍ଷରେ କଷ୍ଟକର। ଏବଂ କଷ୍ଟକର ଖାଲି ବୋଲି କହିଲେ ହେବନି, ଏଇଟା ଗୋଟିଏ ଅସମ୍ଭବ ଜିନିଷଟେ।